ହ୍ୟାଲୋ my dear students, ଦଶମ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଭାଗ ଯେଉଁ ଅଛି ଅର୍ଥନୀତି, ତାର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ। ଓକେ, ତ ଥାର୍ଡ଼ ଚାପ୍ଟରର କ'ଣ ହେଉଛି ନା ଦ୍ୱିତୀୟ, ସରି, ଦ୍ୱିତୀୟ ପାଠ ଯେଉଁଟାକି ଆମର ଉଦ୍ୟୋଗ ପ୍ରତିଷ୍ଠା ପାଠ ଅଛି, ମାନେ ଦ୍ୱିତୀୟ ପାଠର ହେଡ଼ିଂ ଏଇଟା। ଆଉ ଯେଉଁ ମାନେ ପ୍ରଥମ ଯେଉଁ ଟୋଟାଲ ଅଛି, ଯେଉଁ ତୃତୀୟ ଅଧ୍ୟାୟ ଯେଉଁଟାକି ଉଦ୍ୟୋଗ ବିକାଶ, ଆକ୍ଚୁଆଲି ତାକୁ କହୁଛନ୍ତି ଆମେ ଉଦ୍ୟୋଗ, ଯେଉଁ ଲାଷ୍ଟରେ ଅଛି, ହଁ, ଯେଉଁଟାକି ପ୍ରତ୍ୟେକ ବହିରେ ନାହିଁ। ସେଥିପାଇଁ ମୁଁ ଏଇଟା ବନେଇବାକୁ ମଧ୍ୟ ବାଧ୍ୟ ହେଲି ଯେ ଏଇ ଟୋଟାଲରେ କ'ଣ ଆମର ତୃତୀୟ ଅଧ୍ୟାୟର ହେଡ଼ିଂ ଏଇଟା ବା ଟାଇଟଲଟା, ଆଉ ତାର ଦ୍ୱିତୀୟ ପାଠ ହେଉଛି ଉଦ୍ୟୋଗ ପ୍ରତିଷ୍ଠା ପାଠ। ଓକେ, ତ ଏଥିପାଇଁ କିଛି 20ଟି MCQ ଗୁଡ଼ାକ ଆଲୋଚନା କରିବା। ଆମର ଏଇଟା ତ TBWHSEଟା 2022ର। ତ ଏଇଟା ଯେହେତୁ MCQ question ଗୁଡ଼ାକ, ତ ଚାରି ଚାରିଟା ରାଇଟ୍ ଆନ୍ସର୍ ଅଛି। ସେ ଭିତରେ ଆମର କେଉଁଟା ଠିକ୍ ହେଉଛି ଗୋଟାଏ, ତ ତାକୁ ଆମେ ପିକ୍ କରିକି କାଢ଼ିବାର ଅଛି। ଓକେ, ତ ଆପଣଙ୍କ ସୁବିଧା ନିମନ୍ତେ ମୁଁ ଅଲରେଡ଼ି ମାର୍କ ବି କରିଦେଇଛି ଯେ କେଉଁଟା ଠିକ୍ ହେବ, କାହିଁକିନା ଆପଣଙ୍କର ସମୟ ବି ଏଥିରୁ ବଞ୍ଚିଯିବ। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ କମ୍ପ୍ଲିଟଲି ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଓକେ, ଦେନ୍ ଷ୍ଟାର୍ଟସ୍। ଦେଖ, ଏକ ନମ୍ବର କ'ଣ କହୁଛି? ଶିଳ୍ପାୟନ ଓ ବାଣିଜ୍ୟ ବ୍ୟବସାୟ ଦେଶର କେଉଁ ପ୍ରଗତି ପାଇଁ ନିତାନ୍ତ ଜରୁରୀ? କ'ଣ ନା ଆର୍ଥିକ ପ୍ରଗତି ପାଇଁ। ଓକେ, ଯଦି ଶିଳ୍ପାୟନ ହେବ, ବାଣିଜ୍ୟ ବ୍ୟବସାୟ ଚାଲିବ, ଦେନ୍ କ'ଣ ହେବ ନା ଅଟୋମେଟିକ୍ ଏମାନଙ୍କ ପଇସାରେ ଉନ୍ନତି ଆସିବ, ଯାହାକୁ ଆର୍ଥିକ ବିକାଶ ବୋଲି କୁହାଯାଏ, ନାଇଁ କି? ନେକ୍ସଟ, ଆମ ଦେଶକୁ ଶିଳ୍ପୋନ୍ନତ, ଶିଳ୍ପରେ ଉନ୍ନତ, ହଁ, ଓ ଆତ୍ମନିର୍ଭରଶୀଳ କରିବା ପାଇଁ କେଉଁ ଯୋଜନାଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ସଦ୍ୟତମ ପ୍ରମୁଖ ଯୋଜନା? କେଉଁଟା ନା ଷ୍ଟାର୍ଟଅପ୍ ଇଣ୍ଡିଆ। ଷ୍ଟାର୍ଟଅପ୍ ଇଣ୍ଡିଆ ବୋଲେ କ'ଣ ନା ଭାରତରେ ଯେଉଁ ନୂଆ ନୂଆ ଜବ୍ ଗୁଡ଼ାକ ବାହାରିବ ବା ଲୋକଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ବା ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଯେଉଁ ଛୋଟ ବଡ଼ ବ୍ୟବସାୟ ବାହାରିବ, କ'ଣ ନା ଏ ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରୋଜେକ୍ଟ ମାଧ୍ୟମରେ ବାହାରିବ, ସେ କହିବା କଥା, ନାଇଁ କି? ନେକ୍ସଟ, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? 2017ରେ। ଆପଣଙ୍କୁ ହାଇଲାଇଟ୍ ଦେଖାଯାଉଥିବ ଯେ 2017 ମୁଁ ଚିହ୍ନ କରିଦେଇଛି। ନେକ୍ସଟ, ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରକଳ୍ପ କହିଲେ ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର କେତେ କୋଟି ଟଙ୍କାରୁ ଅଧିକ ହୋଇନଥିବ? ନା 25 କୋଟିରୁ ଅଧିକ ହୋଇନଥିବା କମ୍ପାନୀମାନେ ହିଁ ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରକଳ୍ପ କରିପାରିବେ, ହଁ କି ନାହିଁ? ନେକ୍ସଟ, ନିମ୍ନଲିଖିତ କେଉଁଠିର ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? କୋଉଟା ନା ଟିକସ ଆଦାୟ। ଏ ତିନିଟା କିନ୍ତୁ ଅନ୍ତର୍ଭୁକ୍ତ ଯିବେ, କିନ୍ତୁ ଇଏ ଅପସନ୍ ଡି ହେଉଛି କେବେ ଯିବ ନାହିଁ ଏ ଭିତରେ, ହଁ କି ନାହିଁ? ନେକ୍ସଟ ଦେଖନ୍ତୁ, 64 ଯେ ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନାର ଆଭିମୁଖ୍ୟ ମୁତାବକ କେତେ ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇନଥିବ? ନା ସେଇଟା 5 ବର୍ଷ ଆଗରୁ ପ୍ରତିଷ୍ଠିତ ହେଇନଥିବ, ଏଇ ଜଷ୍ଟ ପ୍ରତିଷ୍ଠିତ ହେଇଥିବ ଏବଂ ତାର 25 ଲକ୍ଷ ଯଦି କମଉନଥିବ ବର୍ଷକୁ, ନାଇଁ କି? ତ ସେମିତି କମ୍ପାନୀକୁ ଆମେ ଷ୍ଟାର୍ଟଅପ୍ କମ୍ପାନୀ ବୋଲି କହିପାରିବା। ନେକ୍ସଟ, ଶୁଭାରମ୍ଭ ଭାରତ ପ୍ରକଳ୍ପରେ, ସରି, ପ୍ରକଳ୍ପରେ ପ୍ରଥମ କେତେ ବର୍ଷର ଲାଭ ପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ନା ପ୍ରଥମ 3 ବର୍ଷର ଲାଭ ପରେ। ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ଦାନ କରିବାକୁ କ'ଣ କହନ୍ତି? ତାକୁ ସମଷ୍ଟିଗତ ପୁଞ୍ଜି ବୋଲି କୁହାଯାଏ। ନେକ୍ସଟ, ନୂତନ ଭାବେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ତାକୁ ପରିନିବେଶକ ବୋଲି କୁହାଯାଏ। ନେକ୍ସଟ, ପାରମ୍ପରିକ ବ୍ୟାଙ୍କିଂ ବ୍ୟବସ୍ଥାରୁ ଋଣ ପାଉନଥିବା ବା ଋଣ ପାଇବାକୁ ଯୋଗ୍ୟତା ନଥିବା ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ବ୍ୟବସ୍ଥା ଅର୍ଥ ସୁଲଭ କରାଇଥାଏ? ନା ତାକୁ ଲଘୁ ବିତ୍ତ ବ୍ୟବସ୍ଥା। ଓକେ, ନେକ୍ସଟ, ଜଣେ ନିଜସ୍ୱ ସ୍ୱାର୍ଥ, ସରି, ଜଣେ ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିବା ହିଁ ଅର୍ଥ ଯୋଗାଡ଼ର ପ୍ରଥମ ବିକଳ୍ପ ଭାବେ ବିବେଚିତ ହୁଏ। ଏହାକୁ କ'ଣ କୁହାଯାଏ? ତାକୁ ଆମେ କହୁଛେ ସ୍ୱ ଅର୍ଥ ବିନିଯୋଗ। ଓକେ, ନେକ୍ସଟ, ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ତଥା ଅଧିକ କର୍ମ ନିଯୁକ୍ତି ସୃଷ୍ଟି ପାଇଁ କେତେ ମସିହାରେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ନା 2016ରେ। ଓକେ, 71, କେଉଁ ରାଜ୍ୟ ସରକାର ଶୁଭାରମ୍ଭ ଭାରତ ଯୋଜନାକୁ ନବପ୍ରବର୍ତ୍ତିତ ଲହରୀ ଶୀର୍ଷକରେ ନାମିତ କରିଛନ୍ତି? କୋଉଟା ନା ଓଡ଼ିଶା, ଓଡ଼ିଶା ସରକାର। ଓକେ, ନେକ୍ସଟ ଯିବା। କେତେ ମସିହା ସୁଦ୍ଧା 1000 ଶୁଭାରମ୍ଭ ଓଡ଼ିଶା ପ୍ରକଳ୍ପକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି? ନା 2021 ମସିହା ସୁଦ୍ଧା, ହଁ କି ନାହିଁ? ସୁଦ୍ଧା ତ ଏବେ ଆଇଲାଣି ଆମର 2022 ମସିହା, ନାଇଁ କି? ଯଦି ଆପଣ 2022ରେ ଦେଖୁଛନ୍ତି ତ। ନେକ୍ସଟ, କେଉଁ କ୍ରମରେ ଓଡ଼ିଶାକୁ ଅଛି ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ହବ୍ ବା ଶୁଭାରମ୍ଭ ନାଭି କେନ୍ଦ୍ରରେ ପରିଣତ କରିବା ପାଇଁ ଲକ୍ଷ୍ୟ କରାଯାଇଛି ନା ନବପ୍ରବର୍ତ୍ତନ ଲହରୀ କ୍ରମରେ। ନେକ୍ସଟ, ଭାରତରେ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଆନୁକୂଲ୍ୟରେ କେବେ ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ ଆରମ୍ଭ ହେଲା ନା ଆମର 2017ରେ, ଫେବୃଆରୀ 17ରୁ, ଠିକ୍ କି ନାହିଁ? ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଶୁଭାରମ୍ଭ ଭାରତ ଯୋଜନାର ଉଦ୍ଦେଶ୍ୟ ନୁହେଁ? ସେ ହେଉଛି ଅପସନ୍ ଡି ରେ ୟାର ରାଇଟ୍ ଅଛି। ଏଗୁଡ଼ାକ ଆପଣ ପଢ଼ନ୍ତୁ, ତାପରେ ୟାକୁ ପଢ଼ିବେ, ହଁ କି ନାହିଁ? ସେଥିପାଇଁ ସେ କହୁଛୁ। ନେକ୍ସଟ, ଶୁଭାରମ୍ଭ ଯୋଜନା ଭାରତ ନା ଶୁଭାରମ୍ଭ ଭାରତ ଯୋଜନା କେଉଁ ପ୍ୟାଟେଣ୍ଟ ବା ପ୍ରଣାଳୀ ଦ୍ୱାରା ପରିଚାଳିତ ହେଉଛି ନା ଆଇପିଆର୍ ପ୍ୟାଟେଣ୍ଟ ଦ୍ୱାରା। ନେକ୍ସଟ, ଏଇ ଦୁଇଟା ହେଲା ଲାଷ୍ଟ ଆମର। ହଁ, ଦେଖନ୍ତୁ, 77, କେଉଁ କାର୍ଯ୍ୟକ୍ରମ ଦ୍ୱାରା ଶହ ଶହ ସଂଖ୍ୟାରେ ପ୍ରକଳ୍ପ ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି? କ'ଣ ନା ଉଷ୍ମାୟନ ଓ ତ୍ୱରକ କାର୍ଯ୍ୟକ୍ରମ ମାଧ୍ୟମରେ। ଲାଷ୍ଟ ଆଣ୍ଡ ଫାଇନାଲ ଦେଖନ୍ତୁ, କେଉଁ କାର୍ଯ୍ୟକ୍ରମକୁ ଏକ ପିତାମାତା ଭାବେ କଳ୍ପନା କରାଯାଇପାରେ? କାହାକୁ ନା ବ୍ୟାପାର ଉଷ୍ମାୟନ ଓ ତ୍ୱରକ କେନ୍ଦ୍ରକୁ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଦେଖନ୍ତୁ, ଏ ଭିଡ଼ିଓ ଏ ଅଧ୍ୟାୟର 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ୟା ପରେ ପରେ ଆସିବ। ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you, thank you so much.